ବନ୍ଧୁମାନେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ସମସ୍ତେ ଅନୁପ୍ରାଣିତ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମହାମନ୍ତ୍ରୀ ଥିଲେ ଆଚାର୍ଯ୍ୟ ଚାଣକ୍ୟ। ସେ ଜୀବନରେ ନିଜର ଅଭିଜ୍ଞତା ଏବଂ ଅନୁଭବକୁ ନେଇ ନୀତିଶାସ୍ତ୍ର ରଚନା କରିଥିଲେ। ତେବେ ବନ୍ଧୁମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ ସେହିଭଳି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଜୀବନରେ ଦାନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ତାହା ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ଜଣେ ବ୍ୟକ୍ତି ଦାନ କରିବା ଦ୍ୱାରା ଅଧିକ ଧନୀ ହୋଇଥାଏ ବୋଲି କହିଛନ୍ତି। ନୀତିଶାସ୍ତ୍ର ଅନୁସାରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ କିଛି କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବା ଦ୍ୱାରା ଜଣେ ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଜଣେ ଧନୀ ବ୍ୟକ୍ତି ଗରିବ ଏବଂ ଦରିଦ୍ର ଲୋକଙ୍କୁ ମନ ଖୋଲି ସାହାଯ୍ୟ କରିବା ଉଚିତ। ଏହା କରିବା ଦ୍ୱାରା ବ୍ୟକ୍ତି ଜଣକ ଧାର୍ମିକ ଓ ସାମାଜିକ ଦୃଷ୍ଟିରୁ ଭଲ ଅନୁଭବ କରିଥାଏ। ବ୍ୟକ୍ତି ଜଣକ ଧାର୍ମିକ କାର୍ଯ୍ୟକଳାପ କ୍ଷେତ୍ରରେ ଖୋଲାଖୋଲି ଭାବରେ ଟଙ୍କା ଖର୍ଚ୍ଚ କରିବା ଆବଶ୍ୟକ। ମନ୍ଦିର କିମ୍ବା କୌଣସି ତୀର୍ଥସ୍ଥାନରେ ଦାନ ଦେବା ପାଇଁ ପଛଘୁଞ୍ଚା ଦେବା କଥା ନୁହେଁ। ଦାନ କରିବା କେବଳ ଅନେକ ଲୋକଙ୍କୁ ଖାଲି ଲାଭ ଦେଇନଥାଏ, ବରଂ ଅନେକ ଉପାୟରେ ସନ୍ତୁଷ୍ଟି ମିଳିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଦୁନିଆରେ କଲ୍ୟାଣ ତଥା ସାମାଜିକ କାର୍ଯ୍ୟରେ ଭାଗ ନେବା ସମସ୍ତଙ୍କ ଦାୟିତ୍ୱ ଅଟେ। ଜଣେ ବ୍ୟକ୍ତି ସବୁବେଳେ ତାଙ୍କ ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖି ସାମାଜିକ କାର୍ଯ୍ୟରେ ଯୋଗ ଦେବା ଉଚିତ ଏବଂ ମନ ଖୋଲି ଟଙ୍କା ଖର୍ଚ୍ଚ କରିବା ଉଚିତ।